ଆଜି ଯେଉଁ ମହାନ ମହାପୁରୁଷ ନାଁରେ ମିଥ୍ୟା ଅଭିଯୋଗ ଅଣାଯାଉଛି, ତାଙ୍କୁ ମିଛ କେସରେ ଫସାଇ ଦିଆଯାଇଛି ଏବଂ ସେଥିରେ ଯେଉଁ ଲାଲାର ହତ୍ୟାକାଣ୍ଡ ସମ୍ପୃକ୍ତ କରାଯାଇଛି, ଗୁରୁଜୀଙ୍କ ନାଁରେ ଆଡ଼୍ କରାଯାଇଛି, ସେଟା ସମ୍ପୂର୍ଣ୍ଣ ମିଥ୍ୟା। ଏଥିରେ ଗୁରୁଜୀଙ୍କର କୌଣସି ହାତ ନାହିଁ କି ଗୁରୁଜୀଙ୍କ ଲୋକ ମାରିନାହାନ୍ତି, କୌଣସି ସଂଗଠନ ଲୋକ ମାରିନାହାନ୍ତି। ଆଜି ଗୁରୁଜୀଙ୍କୁ ମିଛ କେସରେ ଫସାଇ ଦେଉଛି। ଆଜି ସେଇ ପ୍ରତିମା ଛଗାଡ଼ିଆର ସେ ଲାଲା ପ୍ରଧାନଙ୍କୁ ଯେଉଁ ହତ୍ୟାକାଣ୍ଡ ସମ୍ପୃକ୍ତ କରାଯାଇଛି ଗୁରୁଜୀଙ୍କ ନାଁରେ, ଏଇଟା ମିଛ ନାହିଁ। ଆଜି ସେ ଦଧି ମାଛ ଗାଡ଼ିଆର ଗୋଟେ 2020 ମସିହାରେ ଗୋଟେ ମର୍ଡ଼ର କେସ୍ ହେଇଥିଲା। ଲାଲା ପ୍ରଧାନ ବୋଲି ଗୋଟେ ଯୁବକକୁ ଗୁଳି ମାରିକି ହତ୍ୟା କରିଥିଲେ। ସିଏ ତାଙ୍କ ସ୍ତ୍ରୀ ବାପା ଆଉ ତାଙ୍କର ସେଇ ଯେଉଁ ସଂଗଠନ, ତାଙ୍କ ଗାଁର କିଛି ଲୋକ ଆଉ ସେଇ ସଂଗଠନର କିଛି ଲୋକ, ସେମାନେ ଆସିକି କହିଲେ ଯେ ସେଇ କେସ୍ରେ ମାନସ ଦାସଙ୍କର ସମ୍ପୃକ୍ତି ନାହିଁ, ଆଉ କାହିଁକି ଅଯଥାରେ ତାଙ୍କୁ ସେଥିରେ ପୋଲିସ ଟାଣୁଛୁ। କିନ୍ତୁ ଏହା ସତ୍ୟ ନୁହଁ। ପୋଲିସ ସେ ଘଟଣାରେ ତଦନ୍ତ କରିକି 6 ଜଣଙ୍କ ନାଁରେ, ଦଧି ମାଛ ଗାଡ଼ିଆର ଯେଉଁ 6 ଜଣ ଯୁବକ, 6 ଜଣଙ୍କ ଯୁବକ ନାଁରେ ଚାର୍ଜସିଟ୍ କରିସାରିଛି। କେସ୍ ବର୍ତ୍ତମାନ ବିଚାରାଧୀନ ଅଛି। ସେଥିରେ ମାନସ ଦାସ ନାଁରେ କୌଣସି ଅଭିଯୋଗ ନଥିଲା କି ତଦନ୍ତ ବେଳେ ତାଙ୍କ ନାଁ ଆସିନି କି ତାଙ୍କ ନାଁରେ କୌଣସି ଚାର୍ଜସିଟ୍ ହେଇ କରାଯାଇ ନାହିଁ। ଏଭଳି ଅଭିଯୋଗ ଆଣିକି ସେମାନେ କାହିଁକି ଆସିଛନ୍ତି ବାରମ୍ବାର ଏଭଳି ଆସିକି ଭିଡ଼ ଜମା, କ'ଣ ସେଇଟା କେଉଁଠୁ ଶୁଣିଛନ୍ତି ସେମାନେ, କ'ଣ କେଉଁଠି କେଉଁ ପେପରରୁ ବାହାରିଛନ୍ତି କି କେଉଁଠୁ ଶୁଣିଛନ୍ତି, ଶୁଣାଶୁଣିରେ ସେମାନେ ଆସିଛନ୍ତି। ତେଣୁ ଆମେ ତାଙ୍କୁ ମନା କରୁଛୁ, ଏମିତି ଆଉ ହେନ୍ସଫୋର୍ଥ ଯଦି ଆସିବେ ତାହେଲେ ତାଙ୍କ ନାଁରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥର